କିଛି ଦିନ ଆଗରୁ ମୁଁ କହୁଥିଲି ନା ସବୁ ଜିନିଷର ଚିଲି ବନେଇକି ଖାଇବାଟାର ଭୂତ ଯେମିତି ମୋ ମୁଣ୍ଡରେ ପଶିଯାଇଛି। ତ ଆଜି ବି ସେମିତି କ'ଣ କରିଛି ନା ଚିଲି କୋବି କରି ଖାଇବାକୁ ଭାରି ଇଚ୍ଛା ହେଲା। ସେଇ ଲାଗି ମୋ ମାମା କ'ଣ କଲା ନା କୋବି ଆଳୁ ଟମାଟୋ ପିଆଜ କ୍ୟାପ୍ସିକମ୍ ରସୁଣ ସବୁ କାଟିକି ଅଲଗା କରିକି ରଖିଦେଲା। ତାପରେ ଗୋଟେ ବାଉଲ୍ରେ କିଛି ମଇଦା କର୍ଣ୍ଣଫ୍ଲୋର୍ ଲୁଣ ଲଙ୍କାଗୁଣ୍ଡ ହଳଦୀ ନେଇ ଟିକେ ପାଣି ପକାଇ ଗୋଟେ ବ୍ୟାଟର୍ ବନେଇଦେଲା। ଏବଂ ଆମେ ଯେଉଁ ଆଳୁ ଆଉ କୋବିକୁ ପକାଇ ରଖିଥିଲେ ତାକୁ ସେଥିରେ ପକାଇକିରି ଗୋଟେ କୋଟ୍ କରିଦେଲା। ତାପରେ ଗୋଟେ କଡ଼େଇରେ ତେଲ ନେଇକି ସେଇ କୋଟ୍ ହେଇଥିବା କୋବି ଆଉ ଆଳୁକୁ ପକାଇକି କିଛି ସମୟ ପାଇଁ ଭାଜିକି ଗୋଟେ ଜାଗାରେ କାଢ଼ିକି ରଖିଦେଲା। ତାପରେ ସେଇ କଡ଼େଇରେ ପୁଣି ଟିକେ ତେଲ ନେଇକି ସେଥିରେ ରସୁଣକୁ ପକାଇ ଟିକେ ଭାଜିଦେଲା। ତାପରେ ଆମେ ଯେଉଁ ପିଆଜ କାଟିକି ରଖିଥିଲେ ତାକୁ ପକାଇକି ଟିକେ ସିଝିବା ପାଇଁ ଛାଡ଼ିଦେଲା। ତାପରେ ସେଥିରେ କ୍ୟାପ୍ସିକମ୍ ଆଉ ଟମାଟୋ ପକାଇକି ସିଝିବା ଯାଏଁ ତାକୁ ଟିକେ କଷିଦେଲା। ତାପରେ ସେଥିରେ ଲୁଣ ଆଉ ମ୍ୟାଗି ମସଲା ପକାଇଲା, ଟିକେ ହଳଦୀ ଗୁଣ୍ଡ ପକାଇଲା ଏବଂ ତା ଦେହରେ ଟମାଟୋ ସସ୍ ଆଉ ଚିଲି ସସ୍ ପକାଇକି ତାକୁ ଆଉ ଥରେ ଭଲସେ କଷିବା ପାଇଁ ଛାଡ଼ିଦେଲା। ତାପରେ ଯେଉଁ ଆମେ କୋବି ଆଉ ଆଳୁକୁ କାଟିକି ରଖିଥିଲେ ତାକୁ ସେଥିରେ ପକାଇକି ଭଲସେ କଷିଦେଲା ଏବଂ ପୁଣି ଥରେ କର୍ଣ୍ଣଫ୍ଲୋର୍ ଟିକେ ପାଣି ନେଇକି ତାକୁ ପକାଇକି ରେଡ଼ି